ହାଇ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଶିଖିବା କି ମୋବାଇଲରେ ଫିଙ୍ଗର ପ୍ରିଣ୍ଟ ଲକ୍ କେମିତି ଦିଆଯାଏ। ଯଦି ଜାଣିନାହାନ୍ତି, ନୂଆ ନୂଆ ମୋବାଇଲ ଯଦି ଆଣିଛନ୍ତି, ଆପଣ ବି ଚାହୁଁଛନ୍ତି ଫିଙ୍ଗର ପ୍ରିଣ୍ଟ ଲକ୍ ଦେବା ପାଇଁ, ତାହେଲେ ଏ ଭିଡ଼ିଓକୁ ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଜାଣିଛନ୍ତି, ତାହେଲେ ଏବେ ହିଁ ସ୍କିପ୍ କରିଦିଅନ୍ତୁ, ଭିଡ଼ିଓ ଦେଖନ୍ତୁ ନାହିଁ, ଟାଇମ୍ ବର୍ବାଦ କରନ୍ତୁ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ମୋବାଇଲରେ ସାଙ୍ଗମାନେ, କେବଳ ମୁଁ କ'ଣ କରିଛି ନା ପ୍ୟାଟର୍ନ ଲକ୍ଟା ଦେଇଛି। ଦେଖନ୍ତୁ, ଏଠି ମୁଁ ପ୍ୟାଟର୍ନ ଲକ୍ଟା ଦେଇଛି। ମୋର ପ୍ୟାଟର୍ନ ଦେଇଦେଲା ପରେ ଏ ଖୋଲି ଯାଉଛି। କିନ୍ତୁ ଆଉ ମୁଁ କ'ଣ କରିନାହିଁ ନା ଏଠି ଫିଙ୍ଗର ପ୍ରିଣ୍ଟ ଲକ୍ଟା ମୁଁ ସେଟ୍ କରିନାହିଁ। ତ ଚାଲନ୍ତୁ, ଏବେ କ'ଣ କରିବା? ଏବେ ଆମେ ଏଟାକୁ ଅନ୍ କରିଦେବା। ଅନ୍ କଲା ପରେ ଆଉ ଗୋଟିଏ କଥା ଆପଣମାନଙ୍କୁ କହୁଛି। ପ୍ରଥମେ ଆପଣ କ'ଣ କରିବେ, ଆପଣଙ୍କ ମୋବାଇଲରେ ପ୍ୟାଟର୍ନ ଲକ୍ ହେଉ କିମ୍ବା କୌଣସି ନମ୍ବରରେ ଆପଣ ଯଦି ଲକ୍ କରିଛନ୍ତି, ସେଇଟା ପ୍ରଥମେ କରିଦେବେ। କଲା ପରେ ହିଁ ଆପଣ ଫିଙ୍ଗର ପ୍ରିଣ୍ଟ ଲକ୍ଟା ସେଟ୍ କରିପାରିବେ, ନହେଲେ କରିପାରିବେନି, ସେ ଅପସନ୍ଟା ଦେବ ନାହିଁ। ତ ଚାଲନ୍ତୁ, ଆମେ କ'ଣ କରିବା? ବର୍ତ୍ତମାନ ସେଟିଂସ୍ ଅଛି ଏଇଠି। ଦେଖନ୍ତୁ, ମୋ ମୋବାଇଲରେ, ଆପଣଙ୍କ ମୋବାଇଲରେ କେଉଁଠି ଥିବ ସେଟିଂସ୍, ଖୋଜି ନେବେ। ଖୋଜି ନେଲା ପରେ ତାପରେ ଆମେ ଓପେନ୍ କରିବା। ଓପେନ୍ କଲା ପରେ ସାଙ୍ଗମାନେ, ଏମିତି ସେଟିଂସର ପେଜ୍ ଖୋଲିଯିବ। ଆସିଲା ପରେ ଏଠି କ'ଣ କରିବେ ନା ଏମିତି ସ୍କ୍ରୋଲ୍ କରିବେ, ଟିକେ ତଳକୁ ସ୍କ୍ରୋଲ୍ କରିକି ଆସିବେ। ଆସିଲା ପରେ ଏଠି ଦେଖନ୍ତୁ, ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ବୋଲି ଗୋଟେ ଅପସନ୍ ଅଛି। ତାହାରି ଉପରେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଫାଷ୍ଟରେ ଦେଇଦେଲା ଲକ୍ ସ୍କ୍ରିନ୍। ଏଠି ଲକ୍ ସ୍କ୍ରିନ୍ ପାସୱାର୍ଡ଼ସ୍ ବୋଲି ଦେଲା। ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ମୋର ଫିଙ୍ଗର ପ୍ରିଣ୍ଟଟା ମାଗୁଛି, ତ ମୁଁ ଦେଇଦେଉଛି। ଦେଲା ପରେ ଏଠି ଦେଖନ୍ତୁ, ନନ୍ରେ ଯଦି ଥିବ, ତାହେଲେ କୌଣସି ଫିଙ୍ଗର ପ୍ରିଣ୍ଟ ଦେଲା ପରେ ବି ସେ କିଛି କାମ ଦେବ ନାହିଁ। ନନ୍ରେ ଥିଲେ ଆଉ ସେ ଅଟୋମେଟିକ୍ ଅନ୍ ହେଇଯିବ। ଠିକ୍ ଅଛି, ବି ସ୍ଲାଇଡ୍ ଯଦି କରିଦେବେ, ସ୍ଲାଇଡ୍ ଟୁ ଅନଲକ୍ ଅଛି। ଏଇଟାକୁ ସ୍ଲାଇଡ୍ କରିଦେଲା ପରେ ସ୍ଲାଇଡ୍ ଖୋଲିଯିବ। ତାପରେ ଦେଇଛି ପ୍ୟାଟର୍ନ ଦେଇଛି। ତାପରେ ଏଠି ଆପଣ ନମ୍ବର ପାସୱାର୍ଡ଼ଟା ସେଟ୍ କରିପାରିବେ। ତାପରେ ଅଲଗା ଅଲଗା ସବୁ ଅଛି। ତ ଆପଣ ଧରାଯାଉ ଆପଣ ପ୍ୟାଟର୍ନଟା ଦେଇଛନ୍ତି, ତାହେଲେ ସେ ପ୍ୟାଟର୍ନଟା ପ୍ରଥମେ ଦେଇଦେବେ। ଯଦି ଦେଇନାହାନ୍ତି, ତାହେଲେ ପ୍ୟାଟର୍ନଟା ଦେବାକୁ ପଡ଼ିବ। ତ ପ୍ୟାଟର୍ନ ଆପଣଙ୍କ ହିସାବରେ ଆପଣ ଯାହା ବି ରଖିପାରିବେ। ତାପରେ କ'ଣ କରିବା? ପ୍ୟାଟର୍ନ ଦେଇଦେଲା ପରେ, ପ୍ୟାଟର୍ନ ଲକ୍ ହେଉ କିମ୍ବା କୌଣସି ନମ୍ବରର ଲକ୍ ହେଉ, ଆପଣ ଦେଇଦେଲା ପରେ ତାପରେ ଫିଙ୍ଗର ପ୍ରିଣ୍ଟ ଏଠି ଦେଇଛି। ତ ଆମେ କ'ଣ କରିବା? ଏଇଟା ବ୍ୟାକ୍ କରିନେଉଛି। ତ ଫିଙ୍ଗର ପ୍ରିଣ୍ଟରେ ମୁଁ ଏଠି ଆଉ ଟଚ୍ କରୁଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କର ପ୍ୟାଟର୍ନ ଯାହା ବି ଦେଇଛନ୍ତି, ସେଇଟା ଆପଣ ଦେଇଦେବେ। ତ ଚାଲନ୍ତୁ, ମୋର ଦେଇଦେଉଛି। ଦେଲା ପରେ ଏମିତି ପେଜ୍ ଗୋଟେ ଖୋଲିଯିବ। ଖୋଲିଗଲା ପରେ ଦେଖନ୍ତୁ, ଏଠି ପ୍ଲସ୍ ଚିହ୍ନ ଅଛି। ଏଠି ଲେଖା ହେଇଛି ଆଡ଼୍ ଫିଙ୍ଗର ପ୍ରିଣ୍ଟ ବୋଲି। ଆଖି ବୁଜିକି ଆଡ଼୍ ଫିଙ୍ଗର ପ୍ରିଣ୍ଟ ଉପରେ ଆପଣ ଏମିତି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଟିକେ ଝାପ୍ସା ହେଇଯାଉଛି। ଏଠି ଦେଖନ୍ତୁ, ତାର ଆଉ କେମିତି ଫିଙ୍ଗର ପ୍ରିଣ୍ଟ ଦେବେ, ସେଇଟା ଏଇଠି ଆପଣମାନଙ୍କୁ ସବୁ ସେ କ'ଣ କରିଦେଉଛି, ସିଗ୍ନାଲଟା ଦେଇଦେଉଛି। ଠିକ୍ ଅଛି, ତ ଆପଣ ଆପଣଙ୍କର ଆଙ୍ଗୁଠିକୁ ଯଦି ସାଇଡ଼୍ରେ, ଯଦି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଏମିତି ଦେଇଛି, ତାହେଲେ ଆପଣ ସାଇଡ଼୍ରେ ଦେବେ। ଦେଖନ୍ତୁ ଫଟୋରେ, ଆଉ ଏଠି ସେମ୍ ସେମିତି ଦେଇଛି। ତ ଆପଣଙ୍କର ଆଉ କେଉଁ କେଉଁ ମୋବାଇଲରେ ଏଇ ପଛ ସାଇଡ଼୍ରେ ଥିବ, ପଛ ସାଇଡ଼୍ରେ ବି ଥିବ, କିଛି ପ୍ରୋବ୍ଲେମ୍ ନାହିଁ। ସେମ୍ ସେମିତି ଯଦି ପଛ ସାଇଡ଼୍ରେ ହେଲେ ଇଏ ଆଙ୍ଗୁଠି ଦେବେ, ଆଉ ଯଦି ସାଇଡ଼୍ରେ ଦେଇଛି, ତାହେଲେ ଏ ଯେଉଁ ବୁଢ଼ା ଆଙ୍ଗୁଠିଟା ଆପଣମାନେ ଦେଇଦେବେ। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଏଠି ଦେଉଛି। ଦେଖନ୍ତୁ, ଦେଲି। ଦେଲା ପରେ ଏଇଟା ପୁରା ହେବା ପାଇଁ ଆମେ କ'ଣ କରିବା? ଏମିତି ଆଉ ଏପଟେ ସେପଟେ କରିବେ। ଓକେ, ଦେଖନ୍ତୁ, ଏଇଟାକୁ ପୁରା ଆପଣ ସିଧାରେ ଯଦି କରିବେ, ତାହେଲେ ଏ ଧରିବ ନାହିଁ। ଏମିତି ସାଇଡ଼୍ରେ ଦେବେ, ତାପରେ ଉପରେ ଦେବେ, ଏମିତି ମାନେ ସବୁ ପଟେ ବୁଲେଇ ବାଙ୍କାଇକି ଆପଣମାନଙ୍କୁ ଆଉ ଏଇଟା ସେଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏଇଟା ଏମିତି କରିଦେଉଛି ପୁରା ହେବା ଯାଏଁ। ତାପରେ ଗୋଟେ ଅପସନ୍ଟା ଦେବ, ହେଲା ପରେ ହିଁ ଏଇଟା ସେଟ୍ ହେବ, ନହେଲେ ହେବ ନାହିଁ। ତ ଚାଲନ୍ତୁ, ଏଠି ମୁଁ ଦେଇଦେଲି। ହଁ, ଏବେ ବର୍ତ୍ତମାନ ଦେଖନ୍ତୁ, ତଳେ ଫିନିଶ୍ ବୋଲି ଆପଣଙ୍କର ବି ଆସିବ, ଯେମିତି ମୋର ଆସିଛି। ଫିନିଶ୍ ହେଇଗଲା ମିନ୍ସ ଇଏ ସେଟ୍ ହେଇଗଲା। ତ ଫିନିଶ୍ରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏବେ ବର୍ତ୍ତମାନ ଫିଙ୍ଗର ପ୍ରିଣ୍ଟଟା ସେଟ୍। ଚାଲନ୍ତୁ, ପୁଣି ଥରେ ମୁଁ ଏଇଟାକୁ ଅଫ୍ କରିଦେଉଛି। ତାପରେ ଦେଖନ୍ତୁ, ଏବେ ବର୍ତ୍ତମାନ ଆଉ ଅନଲକ୍ ହେଇଗଲା। ଏହିପରି ଭାବରେ ସାଙ୍ଗମାନେ, ଆପଣଙ୍କର ଯେଉଁ ମୋବାଇଲ ବି ହେଉ, ଆପଣ ଫିଙ୍ଗର ପ୍ରିଣ୍ଟଟା ସେଟ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓରେ କିଛି ଶିଖିବାକୁ ଯଦି ମିଳିଛି, ତାହେଲେ ଗୋଟେ ଲାଇକ୍ କରିବା ଭୁଲିବେ ନାହିଁ। ସାଙ୍ଗମାନଙ୍କୁ ଏ ଭିଡ଼ିଓଟା ସେୟାର କରିଦେବେ। ଯେଉଁ ଭାଇ ଭଉଣୀମାନେ ଜାଣିନାହାନ୍ତି, ସେମାନଙ୍କୁ ମଧ୍ୟ ସେୟାର କରିଦେଲେ ସେମାନେ ବି ଶିଖିପାରିବେ, ନିଜ ମୋବାଇଲରେ ଆଉ ସେ ଲକ୍ଟା ପକାଇ ପାରିବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.